आज आम प्राकृतिक उद्भिद और वन्यप्राणीर प्रश्नावली करवा। भूमि को एक गुरुत्वपूर्ण संबल बोली काहेकि कुहाଯାଏ? भूमि ହେଉଛି ଏକ ମୌଳିକ ପ୍ରାକୃତିକ ସମ୍ବଳ। ମୃତ୍ତିକା, ଜୀବଜନ୍ତୁ, ଅରଣ୍ୟ, ଖଣିଜ ପଦାର୍ଥ ଆଦି ବିବିଧ ପ୍ରାକୃତିକ ସମ୍ପଦ ଭୂମି ସହ ସମ୍ପୃକ୍ତ ଥିବାରୁ ଏହା ମୁଖ୍ୟ ଅଟେ। ଘରଦ୍ୱାର, ରାସ୍ତା ନିର୍ମାଣ, ବୃକ୍ଷରୋପଣ, କୃଷି ଆଦି କାର୍ଯ୍ୟ ଭୂମି ଦ୍ୱାରା ହୋଇଥାଏ। ମୃତ୍ତିକାର ଏକ ପାର୍ଶ୍ୱଚ୍ଛେଦ ଅଙ୍କନ କରି ତାହିଁରେ ମୃତ୍ତିକାର ବିଭିନ୍ନ ସ୍ତର ଗୁଡ଼ିକର ନାମ ଲେଖ। ପ୍ରାଥମିକ ଶିଳା, ଚୂର୍ଣ୍ଣଭୂତ ଶିଳା, ଉପମୃତ୍ତିକା ସ୍ତର ଯେଉଁଠି ବାଲି, ଗୁଡ଼ି, କର୍ଦ୍ଦଳ ଥାଏ। ଉପମୃତ୍ତିକା ସ୍ତର ଜୈବାଂଶ ଓ ଉଦ୍ଭିଦ ମିଶ୍ରିତ। ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ଏହା କିପରି ସମ୍ଭବ ହୁଏ ଚିତ୍ର ସହ ବୁଝାଅ। ପୃଥିବୀରେ ମୋଟ ଜଳର ପରିମାଣ ସର୍ବଦା ସମାନ। ସ୍ଥଳ ବିଶେଷରେ ଏହା କମ୍ ବେଶୀ ହୋଇଥାଏ। କାରଣ ଜଳ ବାଷ୍ପୀଭବନରେ ସମୁଦ୍ର ପୃଷ୍ଠରେ ଜଳୀୟ ବାଷ୍ପ ଆକାରରେ ଏହା ବାୟୁମଣ୍ଡଳରେ ମିଶେ। ଏହା ଘନୀଭୂତ ହୋଇ ବର୍ଷା ଆକାରରେ ଭୂପୃଷ୍ଠରେ ପରିଣତ ହୁଏ। ଏହା ଜଳ ଝରଣା, ନଦୀ, ନାଳ ଆକାରରେ ପ୍ରବାହିତ ହୁଏ। କିଛି ଅଂଶ ଭୂଗର୍ଭରେ ସଞ୍ଚିତ ହୋଇ ରହେ। ତେଣୁ ଏହିପରି ଜଳର ପରିମାଣ ସମାନ ହୋଇଥାଏ। ପ୍ରାକୃତିକ ଉଦ୍ଭିଦ ମନୁଷ୍ୟର କି କି ଆବଶ୍ୟକତା ପୂରଣ କରିବାରେ ବ୍ୟବହୃତ ହୁଏ ଲେଖ। ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବିଭିନ୍ନ ଭାବରେ ସାହାଯ୍ୟ କରେ। ବୃକ୍ଷ ମନୁଷ୍ୟକୁ କାଠ ଯୋଗାଏ, ପ୍ରାଣୀକୁ ଆଶ୍ରୟ ଦିଏ, ଉଦ୍ଭିଦମାନଙ୍କୁ ଅମ୍ଳଜାନ ଦିଏ, ମୃତ୍ତିକାକୁ ଅବକ୍ଷୟରୁ ରକ୍ଷା କରେ ଓ ଭୂଗର୍ଭସ୍ଥ ଜଳ ସଞ୍ଚୟରେ ସାହାଯ୍ୟ କରେ। ଅରଣ୍ୟରେ ଥିବା ବୃକ୍ଷରୁ ଆମେ ଫଳ, ମଞ୍ଜି, କ୍ଷୀର, ଅଠା ଓ ଔଷଧୀୟ ପଦାର୍ଥ ପାଉ। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ସରକାର 1972 ମସିହା ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ ଗଠନ କରିଛନ୍ତି। ଫଳରେ ଦେଶର ବିଭିନ୍ନ ଅଞ୍ଚଳରେ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ ଓ ପକ୍ଷୀ ବିହାର ଆଦି ସ୍ଥାପନ କରାଯାଇଛି। ଏହାଦ୍ୱାରା ବନ୍ୟଜନ୍ତୁ ବାସ କରିବା ପାଇଁ ସୁରକ୍ଷିତ ଓ ପ୍ରାକୃତିକ ପରିବେଶ ପାଇଁ ସେମାନଙ୍କ ବଂଶବୃଦ୍ଧି ହୋଇପାରୁଛି। ତୁମ ଘରେ ଶକ୍ତି ସଂରକ୍ଷଣ ପାଇଁ ଗ୍ରହଣଯୋଗ୍ୟ 5ଟି ପଦକ୍ଷେପ ଲେଖ। କୌଣସି କାର୍ଯ୍ୟ ଉପଲକ୍ଷେ ଅଳ୍ପ ଦୂରକୁ ଯିବାର ଥିଲେ ଯାନ୍ତ୍ରିକ ଗାଡ଼ି ବ୍ୟବହାର ନ କରି ସାଇକେଲ ବ୍ୟବହାର କର। ନିୟମିତ ବ୍ୟବଧାନରେ ଗାଡ଼ି ଗ୍ୟାରେଜକୁ ନିଅ। ଖାଦ୍ୟ ପଦାର୍ଥକୁ ଘୋଡ଼ଣୀରେ ଘୋଡ଼ାଇ ରଖିବା। ଆବଶ୍ୟକ ନଥିଲେ ବିଦ୍ୟୁତ୍ ସୁଇଚ୍ ଗୁଡ଼ିକ ବନ୍ଦ କରିଦେବା। ନିୟମିତ ଘର୍ଷଣ ହ୍ରାସକ ଦ୍ରବ୍ୟ ବ୍ୟବହାର କରିବା। 2 ନମ୍ବର ବିଟ୍ 1। ଭୂବ୍ୟବହାର 4ଟି ପ୍ରାକୃତିକ ନିୟାମକର ନାମ ଲେଖ। ଉତ୍ତର ମୃତ୍ତିକା, ଜଳବାୟୁ, ଖଣିଜ ଏବଂ ଜଳର ସୁଲଭତା। ମୃତ୍ତିକା ଯେଉଁ